ବର୍ତ୍ତମାନ ଅଛେ ଆଜି ଆମର ନବମୀ ବୋଲି ଯେନ୍ଟା କି ଆମର ସୋନପୁରର ଫେମସ ବୋଲି ଯାତ୍ରା ତ ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଆଉ ନ୍ୟୁ ବ୍ଲଗ୍। ସ୍ୱାଗତ କରମି ଆଜି ମୋର ନୂଆ ବ୍ଲଗ୍ କେ। ତ ବର୍ତ୍ତମାନ ଅଛେ ଆଜି ଆମର ନବମୀ ବୋଲି ଯେନ୍ଟା କି ଆମର ସୋନପୁରର ଫେମସ୍ ବୋଲି ଯାତ୍ରା। ତ ମିନିମମ୍ ଚାର ପାଖାପାଖି ହେଇସାରିଲାନ ମୋର ଆଉ ମୋର ସାଙ୍ଗମାନଙ୍କର ଭିତରେ। ତ ମୋର ସାଙ୍ଗମାନେ ବି ଅଛନ୍ ଯେନ୍ଟାକି ଦେଖିପାରୁଥିବ, ମିନିମମ୍ ଆଜି ରାତି ଶୁଇ ହିଁ ନାହିଁ। କ୍ୟା ବୋଲଛ? ତ ଯିମା ଲାଗି ଆଜି ଶୁଇ ବି ନାହିଁ ରାତିରେ। ଯିମା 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 ଚାଲ ଯିମା ଯିମା। ତ ମିନିମମ୍ ତ ପାଖାପାଖି ହେଇସାରିଲାନ, ତ ସେ ଯାଏକେ ଯିମା ଆଉ ସବୁ ଡିଟେଲ୍ ଦେଖମା ଆଉ କେତେବେଳେ କାଣା ଷ୍ଟାର୍ଟ ହେବା ସବୁ ଭିଡ଼ିଓରେ ଆପଣମାନଙ୍କୁ ଦେଖାମୁ। ତ ସଚିନ ଆଉ ଏଇଟା ଅଛୁ ଆମେ ପଟାବାଡ଼ି ଛକରେ। ତ ଯିମା ସେ ଯାଏକେ, ଠିକ୍ ଅଛି। ତ ଆଉ ଟିକେ ଟିକେ କୁହୁଡ଼ି ବି ଦେଖବାର ପଡ଼ୁଛେ ଚାର ବଜେ ପାଖାପାଖି। ତ ୱିଣ୍ଟର ତ ଷ୍ଟାର୍ଟ ହେଇଗଲାନ, ମିନିମମ୍ ଆମେ ବି ଜାଣିପାରୁଛୁ ଟିକେ ଟିକେ ଶୀତ ବି କରି ବସିଲାନ। ତ ସେ ଯାଏକେ ଯିମା ଆଉ ତାର ଫଲ ଡିଟେଲ ଦେଖମା ବୋଲି ଯାତ୍ରା। ଏଇଟା ଫାର୍ଷ୍ଟ ଟାଇମ୍ ନବମୀ ବୋଲି। ତ କ୍ୟା ବୋଲଛ? ଠିକ୍ ଅଛି, ଅନାର ହେଇଗଲାନ। ତ ଇନୁ ଇନୁ ମିନିମମ୍ ଆମେ ଫାର୍ଷ୍ଟ ତ କମ୍ପଶ୍ରୀ ମନ୍ଦିର ଯିମୁ। କମ୍ପଶ୍ରୀ ମନ୍ଦିରରେ କାଁ ହେଲା ଯେ କମ୍ପଶ୍ରୀ ମନ୍ଦିରରୁ ଷ୍ଟାର୍ଟ ହେବା ଆଉ ସେନେ ଷ୍ଟାର୍ଟ ହେଇସାରିଲା ପରେ ଆମେ ସୁରେଶ୍ୱରୀ ମନ୍ଦିରକେ ଯିମା, ସେନେ ବି ଦେଖମା। ଚାଲ ଜଲ୍ଦି, ସେତେ ଲାଗୁଛେ କି ନାହିଁ? ହଁ ଲାଗୁଛେ, ସେ ବଜାର ଦେଇଛେ ଯେ ପହଞ୍ଚି ସାରିଲୁନ ସୁରେଶ୍ୱରୀ ମନ୍ଦିର ଗେଟ୍କେ। ଆଉ ଆଜି ଯେନ୍ଟା ଆମର ମହାବଳି ଯାତ୍ରାର ଲାଷ୍ଟ ଦିନ ବା ଲାଷ୍ଟ ଆମର ନବମୀ ବୋଲି ଯେନ୍ଟା କୁହାଯାଏସି। ତ ଜାଣିଥିବେ ଆମର ସୋନପୁରରେ ବହୁତ ଫେମସ୍ରେ ଆଉ ବହୁତ ଆଗରୁ ଚାଲି ଆଉଛେ ଯେନ୍ଟାକି ବୋଲି ଯାତ୍ରା, ଯେନ୍ଟାକି ଆମର ରଜା ମହାରାଜା ସୋନପୁରରୁ ଶାସନ ଚାଲିଲା ବେଲେ ସେ ଜାଗାରୁ ଚାଲି ଆଉଛେ। ସେବେଲେ ଯାତ୍ରା ବି ବହୁତ ଭିଡ଼ ହେସନ୍। ତ ଯିମା ମିନିମମ୍ ତ ପାଖାପାଖି ବୋଲି ଆସି ସାରିଲୁନ, ଇନୁ ମାତ୍ର 100 ମିଟର ହେବା। ତ ସବୁ କ୍ୟାପ୍ଚର କରବାର୍ ଲାଗି ଚାହେଁମୁ ଇ ବ୍ଲଗ୍ରେ ଆର୍ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହେଁମୁ। ତ ମିନିମମ୍ ଦେଖିପାରିଦେବ ଏଇଟା ଆମର ସମେଶ୍ୱରୀ ଟେମ୍ପୁଲ। ଆରେ
ରାକ୍ଷୀ କଜଲ କପାଲେ ସିନ୍ଦୁର ଗୋମା କପାଲେ ସିନ୍ଦୁର ଗହନା ମନ୍ଦାରେ ମାତୁଇ ଉଭାଗର ଗୋ ଗହନା ମନ୍ଦାରେ ମାତୁଇ ଉଭାଗର ଝୁଲା ଝୁଲେ ଗୁଲା ମୁଗ ମତେ ରଖିଛି ଭୁବାଡ଼େ ଢାପି ତୋର ମନତେ ସେନେ ଘର ଝୁଲା ଝୁଲେ ଗୁଲା ମୁଗ